ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବଡ଼ବିଲ ମାର୍କେଟ, କିଛି ମାଛ ଆଣିବା, ତାପରେ ରୋଷେଇ କରିବା, ଖାଇବା। ଚାଲନ୍ତୁ, ବଡ଼ବିଲ ମାର୍କେଟ ପହଞ୍ଚିଗଲେ। ଦେଖନ୍ତୁ ମାଛ ଗୋଦାମ, ଏ ହେଉଛି ମାଛ ଗୋଦାମ। ଦେଖିବା କେଉଁ ମାଛ ଭଲ, ଦେଶୀ ମାଛ କ'ଣ ଆସିଛି ଦେଖିବା। ଦେଶୀ ମାଛ ଆମେ ନେବା। ଆଉ ଦେଖନ୍ତୁ ମାଛ କେମିତି ଆସିଗଲୁ। ରୋଡ଼ ସାଇଡ଼ ଭିତରେ ଗୋଟେ ମାଛ ଥିଲା, ଏ ଦେଶୀ ମାଛ। ଏଠି ପଳେଇ ଆସିଛୁ। ରୋହି ମାଛ ଏଇଠି ଯେଉଁ ଅଛି, ଏଇ ରୋହି ମାଛ ପଳେଇ ଆସିଛୁ। ବର୍ତ୍ତମାନ ଚାଲି ଚାଲି ଆସିଛୁ ଆମ ରୁମ୍ରୁ ମାର୍କେଟ ଏଇ ଯେଉଁ 500 ମିଟର। ରୁମ୍ ପଳେଇ ଆସିଲି ମୁଁ। ଦେଖନ୍ତୁ, ଦେଶୀ ମାଛ ପୁରା ନେଇକି ଆସିଛି। ଏଇ ତାୱାରେ ଆମେ କ'ଣ କରିବା ନା ଛାଣିବା। ଆଉ ଚାଲନ୍ତୁ ଛାଣିବା। ଦେଖନ୍ତୁ, ବେଶୀ ନାଇଁ, ମାନେ ତାୱାଟା ନା ବଡ଼ ବଡ଼ ଟିକେ ଅଛି, ତିନି ପିସ୍ ଲେଖା ଦେବା। ଆଉ ଚାଲନ୍ତୁ ଦେଖିବା ମାଛ ଭଜା। ଦେଖନ୍ତୁ, ମାଛ ଭଜା ହେଇଗଲା ଆମର। କେମିତି ଦିଶୁଛି ଦେଖନ୍ତୁ ମାଛ। ତରକାରୀ କରିବା। ଆଉ ତରକାରୀ, ମାଛ ତରକାରୀ। ଚାଲନ୍ତୁ, ଦେଖନ୍ତୁ ଗ୍ରେଭି କେମିତି ଅଛି ହେଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗ୍ରେଭି ଦେଖନ୍ତୁ କେମିତି ହେଇଛି। ଦିଶୁଛି ତ ଭଲ, ଦେଖିବା କେମିତି ଗ୍ରେଭି ହେଉଛି। ଆସିଗଲା ମାଛ, ସବୁ ମାଛ ଛାଣି ଦିଆଗଲା। ଦେଖନ୍ତୁ, ମାଛର କିଛି ମସ୍ତ ଛଣା ହେଇଛି। ବିୟୁଟିଫୁଲ୍, ଦେଖିବାକୁ ସୁନ୍ଦର। ଖାଇବାକୁ କ'ଣ ଦେଖିବା, ଖାଇସାରିଲା ପରେ ଜାଣିବା କେମିତି ମାଛ। ଚାଲନ୍ତୁ ଦେଖିବା ମାଛ ତରକାରୀ। ଦେଖନ୍ତୁ, ମାଛ ମୁଁ ଗୋଟେ ଗୋଟେ କରି ପକେଇଲି। ଦେଖନ୍ତୁ, ଆମର ଟୋଟାଲ୍ ଆଠ ପିସ୍ ମାଛ, ଚାରି ଜଣ 2 ପିସ୍ ଲେଖା ଭାଗ ହେବ। ଯେହେତୁ ଆମେ